ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଟିକେ ଆଗରୁ ବର୍ଷା ଏତେ ଜୋରରେ ହେଉଥିଲା, ଏବେ ବର୍ଷା ଛାଡ଼ିଛି। ଆଉ ଆମର ଯେଉଁ ବାଲଡିହା ଡ୍ୟାମ୍ ଅଛି, ସେଇଠି ସବୁଥର ମାନେ ଯଦି ଆପଣମାନେ ଏମିତି ଶୀତ ଦିନ କି ଖରା ଦିନ ଯିବେ, ତାହେଲେ ଏତେ ଆପଣମାନଙ୍କୁ ଫରକ ଦେଖାଯିବନି, କାହିଁକିନା ସେତେବେଳେ ପାଣି କମି ଯାଇଥାଏ। କିନ୍ତୁ ଯଦି ଆପଣମାନେ ଏଇ ବର୍ଷା ଦିନ ଯିବେ, ବହୁତ ପାଣି ଥାଏ ଆଉ ସେଥିପାଇଁ ଗାଧୋଇବାକୁ ବି ମନା ଥିଲା। ତ ଚାଲନ୍ତୁ, ଆଜି ଯିବା ବାଲଟିଆ ଡ୍ୟାମ୍। ସେଇଠି ଦେଖିବା ଯେ ମାନେ ଯେଉଁ ଗାଧୋଇବାକୁ ଦେଉଥିଲେ, ସେଇଠି ଦେଉଛନ୍ତି ନା ନାହିଁ। ଆକ୍ଚୁଆଲି ସେଇଠି ତ ଗାଧୋଇବାକୁ କଥା ନୁହେଁ, କାହିଁକିନା ସାଇଡ଼୍ରେ ଗୋଟେ ଛୋଟ ଡ୍ରେନ୍, ଡ୍ରେନ୍ ସରି, ଛୋଟ ଗୋଟେ କ'ଣ କହିବି, ଏ ଯେଉଁ କେନାଲ ଟାଇପ୍ର କରିଦେଇଥାନ୍ତି, ଯେଉଁଥିରେ କି ପାଣି ମାନେ ସେଇ ଯେଉଁ ଡ୍ୟାମ୍ ପାଣି ଏଇ ସାଇଡ଼୍ରେ ଯାଏ ଆଉ ସେଇଠି ଗାଧାନ୍ତି। ତ ସେଇଠି ହିଁ ଗାଧୋଇବା କଥା। ସେଇଠି ଅଲଗାଟାରେ ଯେଉଁ ଅଛି ଡ୍ୟାମ୍ଟା, ବଡ଼ ଡ୍ୟାମ୍ଟା, ସେଇଠି ଗାଧୋଇବା କଥା ନୁହେଁ, କାହିଁକିନା ବହୁତ ସାରା ଯେଉଁ ପାଣିରେ ଡୁବିକିରି ଯାହା ସବୁ ଜୀବନ ଯାଉଛି, ସେଇ ପାଇଁ ହିଁ ଯାଉଛି। ତ ଚାଲନ୍ତୁ, ବାଲଟିଆ ଡ୍ୟାମ୍ ଯାଇକି ଦେଖିବା ତ ବାଲଟିଆ ଡ୍ୟାମ୍ର ପରିସ୍ଥିତି କ'ଣ, କାହିଁକିନା ଆମର ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି, ସେଇଠି ତ ଭରା ପାଣି ପୁରା ଭର୍ତ୍ତି। ବାଲଟିଆ ଡ୍ୟାମ୍ ଯାଇକି ଚାଲନ୍ତୁ ଦେଖିବା। ତ ମେଘୁଆ ପାଗ ଆଉ ଦେଖିପାରୁଥିବେ କେମିତି ଅଛି। ତ ଚାଲନ୍ତୁ ଯିବା ବାଲଡିହା ବନ୍ଧ। ତ ମୁଁ ଆସିକି ପହଞ୍ଚି ଯାଇଛି ବାଲଡିହା ବନ୍ଧ ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ପାଣି। ଆକ୍ଚୁଆଲି ଯେତେବେଳେ ଖରା ଦିନ ଆଉ ଶୀତ ଦିନ ଥାଏ ନା, ଏଇ ଗାରେ ପିକନିକ୍ ବସିକିରି କରନ୍ତି। ଏବେ ବି ଭିଡ଼ କମିନି, ଦେଖିପାରୁଥିବେ ବହୁତ ଭିଡ଼, ସବୁବେଳେ ଏଇଠି ଭିଡ଼ ଲାଗିକି ରହିଥାଏ। ଆଉ ଯେତେବେଳେ ଏଇ ପିକନିକ୍ ଟାଇମ୍ ହୁଏ, ସେତେବେଳେ ଏଇ ଯେଉଁଠୁ ପାଣି ବହୁଛି ଆପଣମାନେ ଦେଖୁଛନ୍ତି, ସେଇଠି ଲୋକମାନେ ଠିଆ ହେଇକିରି ଫଟୋ ଉଠାନ୍ତି, କାହିଁକିନା ସେତେବେଳେ ପାଣି କମ୍ ଥାଏ। ଏବେ ଯେହେତୁ ବେଶୀ ପାଣି ଅଛି, ପ୍ରାୟତଃ ସେଇଠି ପୋଲିସ ମାନେ ଠିଆ ହେଇଛନ୍ତି, ଯେଉଁମାନେ କି ସେଇଠିକୁ ଯିବାକୁ ମନା କରୁଛନ୍ତି, ଗାଧେଇବାକୁ ମନା କରୁଛନ୍ତି। ଖରା ହଉ, ବର୍ଷା ହଉ କି ଶୀତ ହଉ, ସବୁବେଳେ ବାଲଡିହା ବନ୍ଧରେ ଲୋକ ଭିଡ଼ ହେଇଥାନ୍ତି। ଯଦି ଆପଣମାନେ ବାଲଡିହା ଆସିବାକୁ ଚାହୁଁଛନ୍ତି, ଥରେ ଥରେ ନିହାତି ବୁଲିକି ଯାଆନ୍ତୁ।